राज्यरे बढ़ी चली कोरोना संक्रमितों संख्या गत छह दिन धरी राज्य में 6000 अधिक संक्रमित चिन्हट होता बेले गत 24 घंटा रे संक्रमण सबु रेकर्ड भांगी गत 24 घंटा रे राज्य 8386 जन संक्रमित चिन्हट होते खोर्धा जिलूार सर्वाधिक 1840 संक्रमित चिन्हट होते तेज अनुगुल 347 बालेश्वर 202 बरगड़ 257 भद्रक 67 बलांगीर 358 बौद्ध 83 कटक 496 देवगड़ 61 ढेंकानाल 21 गजपति 96 गंजाम 209 जगतसिंहपुर 129 जाजपुर 270 से झारसुगुड़ 433 कलाहांडी 126 जन संक्रमित चिन्हट होते अधिक सूचना पाई हम भुवनेश्वर प्रतिनिधि दिव्यज्योति महांती जोड़े रही दिव्य आम गत किसी दिन जो ट्रेंड देखुल 6000 पार कर संक्रमण संख्या किंतु आज तो ये सब रेकर्ड भांगी 8000 पार कर अर्थात ये हूँ 9000 मुहां बोली आम कहीपर आ स्वास्थ्य विशेषज्ञ जहाँ आकलन करुते तो धीरे धीरे सठिक दिगरे जावाक लगी माधुरी आपड़ कथ कहते स्वास्थ्य विशेषज्ञ मान जो आकलन था आकलन धीरे धीरे सत होगा जाऊँगी आज जो ट्रेंड आ देखिए आपत कहते लगातार भाव में छह दिन हे 6000 ट्रेंड रही था बेले आज एकाथर कोरोना लंग जम्प मारी अर्थात लंब डिया मारी आज राज्य दर्शक बंधु मान कहते 8386 संख्या चिन्हट होती जहाँ भितर सबुठू चिंता बढ़ाई बर्तमान खोर्धा जिला खोर्धा जिले में आज 1840 संक्रमित चिन्हट होती कहीं खोर्धा जिले में बढ़ुच्च तार कारण खोजे यदि एटी परिसंख्या बढ़िवार मूल कारण हूँ प्रथम तो खोर्धा जिला भुवनेश्वर आसुची अर्थात जेहेतु राज्य राजधानी एटी अनेक लोक चलप्रचल रोची अनेक लोक जास रोची से संख्या बढ़ुची ता सहित आप देखिए व्यावसायिक क्षेत्र हो अंपटे राजनैतिक दृष्टिकोण हूँ किंवा परिचालना दृष्टिकोण हूँ एटी अनेक प्रकार लोक मानकर समागम से संख्या बढ़ुची एवं अन्यपटे आप देखो सुंदरगढ़ हो कि पश्चिम ओडिशा तमाम जिला पश्चिम ओडिशा वर्तमान स्थिति संगीन अच्छी पश्चिम ओडिशा विभिन्न जिले में वर्तमान पाखापाखि 500 सुंदरगढ़ हू नुआपड़ा हू यही कि जगार स्थिति आउ टे संगीन अच्छी आज जो देखिए विशेषकर 30 जिलूार 18 जिले वर्तमान 3 अंक रोची संक्रमित संख्या तर 8 जिले रही 50 उपर संक्रमित संख्या विगत 27 दिन जब आप देखिए रेकर्ड को विगत 27 दिन रेकर्ड कौन 87,499 संक्रमित चिन्हट हो सारे जिते बड़े कि मार्च मस संपूर्ण गोटे मस भर मात्र 5000 रु कम संक्रमण चिन्हट होते कि बर्तमान एप्रिल मसने प्राय 90,000 संक्रमण चिन्हट होगा एप्रिल मस शेष आड़ को संख्या हुए तो 1,00,000 पार कर आउ गोटे कथ देखिए जो परिचालना को दृष्टि रखी गत काली मुख्यमंत्री समीक्षा बैठक करते समीक्षा बैठक में संपूर्ण भाव में मुख्यमंत्री गुरुत्व देते प्रत्येक जीवन आम मूल्यवान से मुख्यमंत्री जे प्रति जीवन रखापी आम सर्वोत्तम चेष्टा जारी रही किंतु क्योंना क्योंकि अंपटे अन्न दिग को देखिए गत काली दर्शक बंधु मान को गोटे रिपोर्ट देखाई राज्य में जो कथा कहला स्वास्थ्य विभाग कहला प्लाटू स्थिति में वर्तमान अच्छे कोरोना संक्रमण अर्थात गोटे समांतर गति जामें देखू जो कि भाव टेस्टिंग कमुची टेस्टिंग कमु हूं तो संख्या वर्तमान धीरे धीरे समांतर दिग आड़ जाऊँगी एक को आम दर्शक बंधु मैंने देखाई आज आप देखिए संख्या आम जो सन्देह था सत हो आज परिसंख्यान कहती राज्य में टेस्टिंग जी कमुची से अनुपात में परिसंख्यान स्थिरता आसुची टेस्टिंग बढ़ो परिसंख्यान भी बढ़ुची अर्थात टेस्टिंग को बढ़ेबार आवश्यक रही विशेष मैंने कही राज्य में जिते शीघ्र टेस्टिंग हम जिते लोक ट्रेस आउट हो पारे टेस्टिंग करापर आम जे कोरोना को रोक दे पार केन्द्र सरकार अनुपात सी टी गुरुत्व देखें सब राज्य कहते किंतु एटी राज्य जेहतु टेस्टिंग किट्र अभाव रही टेस्टिंग होना से संक्रमित संख्यार समातल गति 6 दिन हम देखा वर्तमान ये संख्या समस्त ट्रेंड भांगी समस्त रेकर्ड भांगी वर्तमान 8000 रु 9000 मुहाला आगामी दिन में परिसंख्यान आहरी बढ़े बेस चिंताजनक हे आपको मुकबिला सरकार विभिन्न प्रस्तुति करते कि आप देखिए बर्तमान विभिन्न मेडिकल बेड समस्या गोटे संगीन स्थिति आड़ को नहीं जाऊँगी ओडिशा को आईसीयू र अभाव रही भेंटिलेटर अभाव रही दुईट जिनस को जब सरकार त्वरावित करेंगे ता सब बड़ दिग हम लोक चिकित्सा क्षेत्र में अनेक पदक्षेप पड़ो दुई दिन तेज मुझे कहती केन्द्र गृह सचिव समस्त राज्य को चिठी लिखा अवगत कर
କରାଇଥିଲେ। ଆଗକୁ ସ୍ଥିତି ଆହୁରି ଭୟଙ୍କର ହବ, ସେଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଏବେଠୁ ସଜାଡ, ଯେମିତିକି ଡାକ୍ତର ହଉ, ନର୍ସ ହଉ, ପାରାମେଡିକାଲ ଷ୍ଟାଫ ହଉ, ଏମାନଙ୍କର ମଧ୍ୟ ଆବଶ୍ୟକତା ରହିଛି, ଏବଂ ଭେଣ୍ଟିଲେଟର ଆଇସିୟୁ ବେଡ୍ର ମଧ୍ୟ ଆବଶ୍ୟକତା ରହିଛି, ତାକୁ ବଢାଅ। ଏବଂ ଯେଉଁ ସବୁ ନୂଆ MBBS ପିଲା ଆସୁଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ଟ୍ରେନିଂ ଦେଇକରି ପ୍ରସ୍ତୁତ କରି ରଖାଯାଉ, ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କୁ ବ୍ୟବହାର କରିହେବ। ଏ ଦିଗରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଇଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକ ଅଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ଏ ଯୋଉ କୋରୋନାକୁ ମାତ ଦେବା ପାଇଁ ଟୀକାକରଣକୁ ଜୋରସୋରରେ ଆଗକୁ ଆଗେଇବା ପାଇଁ କେନ୍ଦ୍ର ସରକାର ଚେଷ୍ଟା ଜାରି ରଖିଛନ୍ତି, ଏବଂ ଯେଉଁଥିପାଇଁ ମଧ୍ୟ May 1 to 44 ବୟସର ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଟୀକାକରଣ କରାଯିବ। କିନ୍ତୁ ରାଜ୍ୟରେ ଆପଣ ଦେଖିବେ, ରାଜ୍ୟରେ ଏହି ପ୍ରକ୍ରିୟାରୁ ଆମେ ବିଚ୍ୟୁତ ହେଉଛେ। ଆମର ହୁଏତ ମେ ମାସରେ ଏଇ ଯୋଉ 18 to 44 ବର୍ଷର ବ୍ୟକ୍ତିବିଶେଷମାନଙ୍କୁ ଆମେ ଟୀକାକରଣ କରିପାରିବା ନାହିଁ, କାରଣ ରାଜ୍ୟ ସରକାର ଯୋଉ ପରିଚାଳନା ତ୍ରୁଟି ରହିଛି, ରାଜ୍ୟ ସରକାର ଯେଉଁଭଳି ଭାବରେ ଏହାକୁ ପରିଚାଳନା କରିବା କଥା ସେଇଭଳି ପରିଚାଳନା କରିପାରିନାହାନ୍ତି। କାରଣ ଯୋଉ କୋଭିସିଲ୍ଡ ହଉ, କୋଭାକ୍ସିନ୍ ହଉ, ଏଇ ଦୁଇଟି ଟୀକା ଆମ ପାଖରେ ପହଞ୍ଚିବା ପାଇଁ ମେ ମାସରେ ହୁଏତ ଟୀକା ପହଞ୍ଚି ନପାରେ, ଏଭଳି ଆଶଙ୍କା କରିଛନ୍ତି ଖୋଦ ସ୍ୱାସ୍ଥ୍ୟ ବିଭାଗର ପରିବାର କଲ୍ୟାଣ ନିର୍ଦ୍ଦେଶକ। ତ ତାପରେ ସନ୍ଦେହ ସୃଷ୍ଟି ହେଉଛି, ଯେତେବେଳେ କୋରୋନା ଏଭଳି ପିକ୍ ସମୟରେ ଅଛି, ଆମେ ଯୁବବର୍ଗ ଯେତେବେଳେ ଅଧିକ ପ୍ରଭାବିତ ହେଉଛୁ, ସେହି ସମୟରେ ଯୁବବର୍ଗଙ୍କୁ ଟୀକାକରଣ କରିପାରୁନେ, କେନ୍ଦ୍ର ସରକାରଙ୍କ ନିୟମ ରହିଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦେଇଛନ୍ତି, ତାପରେ ଯଦି ଟୀକାକରଣ କରି ନ ପାରୁଛି ତାହେଲେ ଯଦି କିଛି ଭୟଙ୍କର ପରିସ୍ଥିତି ହୁଏ ତା ପାଇଁ ଦାୟୀ କିଏ ରହିବ, ଏଭଳି ଅନେକ ଆଶା ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି। ବିଦୀପ ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, ଯୋଉ କଥା କହୁଥିଲେ ଯେ ଆପଣ କୋଭିଡ ପରିଚାଳନା କଥା, ସରକାର ତ କହୁଛନ୍ତି କୋଭିଡ ପରିଚାଳନା ସଠିକ ଦିଗରେ ଚାଲିଛି, କିନ୍ତୁ ଆମେ ତ ଦେଖୁଛୁ ଗୋଟିଏ ପଟେ ଲୋକେ ସଚେତନ ନାହାନ୍ତି, ଆମେ ଦେଖୁଛୁ ଅନେକ ରାଜନୈତିକ ସମାବେଶ ମଧ୍ୟ ଲୋକେ କରୁଛନ୍ତି, ଖୋଦ ଶାସକ ଦଳର କର୍ମୀମାନେ ମଧ୍ୟ କରୁଛନ୍ତି, ଏ ସବୁ ଭିତରେ କୋଉଠି ନା କୋଉଠି ସଚେତନତାର ଅଭାବ ରହିଯାଉଛି କି? ଦେଖନ୍ତୁ, ଆପଣ ଦେଖିବେ 2020 ମସିହାରେ ଯେଉଁଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା ତାଠୁ ବର୍ତ୍ତମାନ ଭୟଙ୍କର ସ୍ଥିତି ଅଛି, କିନ୍ତୁ ଲୋକମାନେ ସେତିକି ସଚେତନ ହେଇପାରୁନାହାନ୍ତି, କାରଣ ଲୋକମାନେ ଟିକେ ହାଲକା ଭାବେ ନେଇଯାଇଛନ୍ତି କୋରୋନାକୁ ବର୍ତ୍ତମାନ। କାରଣ ଆପଣ ଦେଖିବେ 2020 ମସିହାରେ ଯଦିଓ ଅନେକ ଲୋକଙ୍କର ମୃତାହତ ହୋଇଥିଲା, କିନ୍ତୁ ସଂକ୍ରମଣ ସ୍ଥିତି ଏତେ ସଙ୍ଗୀନ ନଥିଲା, କିନ୍ତୁ ଏଇ ଯୋଉ 2021 ମସିହାରେ ସଂକ୍ରମଣ ସ୍ଥିତି ଟିକେ ଅଧିକ ସଙ୍ଗୀନ ଅଛି, ଏକଥାକୁ ଲୋକ ଆଜି ପର୍ଯ୍ୟନ୍ତ ବୁଝିପାରି ନାହାନ୍ତି, ଯେଉଁଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି। ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ, କିମ୍ବା ଗୁଜୁରାଟ ହେଉ, ଉତ୍ତରପ୍ରଦେଶ ହେଉ, ପଞ୍ଜାବ, ଏସବୁ ଜାଗାରେ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ତାକୁ ଦେଖିକି ଓଡ଼ିଶା ଲୋକ ସଚେତନ ହେବାର ଆବଶ୍ୟକ ରହିଛି, ଏବଂ ଓଡ଼ିଶା ସରକାର ମଧ୍ୟ ସେସବୁ ସ୍ଥାନକୁ ଦେଖି, ତାଙ୍କ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦେଖି ନିଜର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବାର ଆବଶ୍ୟକ ରହିଛି। କାରଣ ସେଠି ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ଆମର ସେଇଭଳି ସଂକ୍ରମଣ ଚିହ୍ନଟ ହୁଅନ୍ତି ତାକୁ ମୁକାବିଲା କରିବା ପାଇଁ ସରକାରଙ୍କ ପାଖରେ ଆକ୍ସନ୍ ପ୍ଲାନ୍ ନାହିଁ, ସରକାର ସେଭଳି ଆକ୍ସନ୍ ପ୍ଲାନ୍ ନେଇନାହାନ୍ତି କି ସରକାର ସେଭଳି ଆକ୍ସନ୍ ପ୍ଲାନ୍ କରିପାରିବେ ନାହିଁ, କାରଣ ସେମାନଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ବେଶ ସୁଦୃଢ଼ ରହିଛି, ତାପରେ ବି ସେମାନେ କେଉଁ ନା କେଉଁଠି କାଠିକ ପାଠ ହେଇଯାଉ ସେମାନଙ୍କ ପାଇଁ କୋରୋନା ମୁକାବିଲା କରିବା ପାଇଁ। ତ ଆମର ଏଭଳି ଦୁର୍ବଳ ଭିତ୍ତିଭୂମି ଭିତରେ ଯଦି ସେଇ ସ୍ଥିତି ଉତ୍ପନ୍ନ ହୁଏ ତାହେଲେ ଆମର ଏଠି ଅନେକ ଲୋକଙ୍କର ଜୀବନ ଯିବ, ଏକଥା କହିବା ଗୋଟେ ପ୍ରକାର ଅସମ୍ଭବ ନୁହେଁ। ତ ତାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ଆକ୍ସନ୍ ପ୍ଲାନ୍ ଆପଣ ଦରକାର, ଏବଂ ଯେଉଁମାନେ ନେତା ମନ୍ତ୍ରୀ ରହୁଛନ୍ତି, ଯେଉଁମାନେ ଜନପ୍ରତିନିଧି ରହୁଛନ୍ତି, ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ସେମାନେ କିଭଳି ଲୋକଙ୍କୁ ସଚେତନ କରାଇବେ। ଯଦି ସେମାନେ ଲୋକଙ୍କୁ ଏଭଳି ଏକାଠି କରିବେ, ଏକତ୍ରିତ କରାଇବେ, ସମାଗମ କରାଇବେ, ସେଉଠୁ ହିଁ କୋଭିଡର ପ୍ରତ୍ୟେକଟି ଭୟାବହତା ଉତ୍ପନ୍ନ ହେବ, ଏକଥାକୁ ନଜରଅନ୍ଦାଜ କରିବାଟା ଠିକ୍ ନୁହେଁ। ସ୍ୱାସ୍ଥ୍ୟ ବିଷୟମାନେ କହୁଛନ୍ତି, ଜନପ୍ରତିନିଧିମାନେ ହୁଅନ୍ତୁ କିମ୍ବା ସରପଞ୍ଚଟିଏ ହଉ ପଛେ, ସେମାନଙ୍କର ଦାୟିତ୍ୱ ରହୁଛି ସେମାନେ ଲୋକମାନଙ୍କୁ ସଚେତନ କରାଇବେ, ସେମାନଙ୍କର ଦାୟିତ୍ୱ ଭୁଲିବାଟା କଦାପି ଠିକ୍ ନୁହେଁ। ଏଠାରେ ଦାୟିତ୍ୱହୀନତା ଆଉ ଗୋଟେ ସାମ୍ନାକୁ ଆସୁଛି ଯେ ଯେଉଁମାନେ ଜନପ୍ରତିନିଧି ଲୋକପ୍ରତିନିଧିଙ୍କର ଏଭଳି କାର୍ଯ୍ୟକଳାପ, ତ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଆସୁଛି। ଦିବ୍ୟ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆମେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛୁ, ରେଳ ଷ୍ଟେସନ କଥା କୁହାଯାଉ ବା ବସ୍ ଷ୍ଟାଣ୍ଡ କଥା କୁହାଯାଉ ବା ଛକ ଛକରେ ଲୋକମାନେ ଯେଉଁଟାକି ଗ୍ୟାଦରିଂ କରୁଛନ୍ତି, କୁହାଯାଉଛି ଯେ ଆମେ 3 to 4 ଏକାଠି ରହିପାରିବାନି, କିନ୍ତୁ ଆମେ ଦେଖିଛୁ ରେଳ ଷ୍ଟେସନ ଚିତ୍ର ଦେଖୁଛୁ ଯେ ଲୋକେ ସେଠାରେ ତ ସାମାଜିକ ଦୂରତା ମାନିବା ଦୂରର କଥା, ଲୋକଙ୍କ ମୁହଁରେ ମାସ୍କ ବି ରହୁନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଖୋର୍ଦ୍ଧା ଜିଲ୍ଲାର ଉଦାହରଣ ନେଇଯାଆନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଏଇ ଯୋଉ ସ୍ଥିତି ଅଛି, ଆ ପରେ ବି ଲୋକେ ଯଦିଓ ସରକାର ଏଠି ନାଇଟ୍ କର୍ଫ୍ୟୁ କରୁଛନ୍ତି, 9 to 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହୁଛି, କିନ୍ତୁ ଦିନବେଳା ଯେଉଁଭଳି ଗହଳି ଜମୁଛି, ମାଛ ମାର୍କେଟ ହେଉ, ପରିବା ମାର୍କେଟ ହେଉ, କିମ୍ବା ବିଭିନ୍ନ ସପିଂ ମଲ୍ ହେଉ, ବିଭିନ୍ନ ଦୋକାନ ବଜାରରେ ଯେଭଳି ଗହଳି ଜମୁଛି, ତାକୁ ଦେଖିଲେ ଲାଗୁଛି ଲୋକମାନଙ୍କ ଭିତରେ ଭୟ ଏପର୍ଯ୍ୟନ୍ତ ଆସୁନାହିଁ। ଏବଂ ଯେତେବେଳେ ଗଣମାଧ୍ୟମ ମଧ୍ୟ ଖବର ଦେଖାଇବାକୁ ଚେଷ୍ଟା କରୁଛି, ଲୋକମାନେ କହୁଛନ୍ତି ଗଣମାଧ୍ୟମ କିଛି ଅଧିକ ଦେଖାଇବାକୁ ଚେଷ୍ଟା କରୁଛି, ଲୋକମାନେ ପ୍ୟାନିକ୍ କରୁଛି, କିନ୍ତୁ ଆପଣ ଦେଖନ୍ତୁ ଯେଉଁ ସ୍ଥିତି ଆଜି ଉତ୍ପନ୍ନ ହେଉଛି ତାକୁ ନେଇ ଲୋକମାନେ ସଚେତନ ହେବାର ନିହାତି ଆବଶ୍ୟକ ରହିଛି। ଖୋର୍ଦ୍ଧା ଜିଲ୍ଲା ଗୋଟେ ଉଦାହରଣ ଆମ ପାଇଁ, ଖୋର୍ଦ୍ଧା ଜିଲ୍ଲାର ଏଇ ଯୋଉ ପ୍ୟାନିକ୍ ସିଚୁଏସନ୍, ଖୋର୍ଦ୍ଧା ଜିଲ୍ଲାର ଯୋଉ ଆଲାର୍ମିଂ ସିଚୁଏସନ୍, ଆକୁ ଦେଖିଲେ ଅନ୍ୟ ଜିଲ୍ଲାମାନେ ମଧ୍ୟ
ଗୋଟିଏ ଆକଳନ କରିବାର ଆବଶ୍ୟକ ରହିଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ଆମେ ମାର୍ଚ୍ଚ ମାସ ଦେଖିବା ସେତେବେଳେ 20-30 ଅତି ବେଶୀରେ 50 ସଂକ୍ରମଣ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଏ ସଂଖ୍ୟା 2000 ମୁହାଁ ହେଲାଣି। ଗୋଟିଏ ମାସ ଭିତରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଗଲା, ଅର୍ଥାତ୍ ଏତେ କମ୍ ସମୟ ଭିତରେ ଏଇ ଯୋଉ ସ୍ଥିତି ଉତ୍ପନ୍ନ ହେଇଛି ସେଥିପାଇଁ କେବଳ ସାଧାରଣ ଲୋକ ଏବଂ ସରକାରଙ୍କ ଯୋଉ ଦାୟିତ୍ୱ ରହିବାର, ସରକାର ତାଙ୍କ ଦାୟିତ୍ୱ ଠିକ୍ ତୁଲେଇଲେନି ଏବଂ ସାଧାରଣ ଲୋକ ମଧ୍ୟ ଏହାକୁ ଅଜ୍ଞାନ କରିଦେଲେ, ଅବହେଳା କରିଦେଲେ, ଯେଉଁଥିପାଇଁ ଆଜି ଏ ସ୍ଥିତି ଉତ୍ପନ୍ନ ହେଇଛି। ଏବଂ ଅନ୍ୟପଟେ ଭୁବନେଶ୍ୱରକୁ ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର କଥା ଦେଖିଦିଅନ୍ତୁ, ଭୁବନେଶ୍ୱର ଗତକାଲି 700 ଉର୍ଦ୍ଧ ସଂକ୍ରମଣ ଚିହ୍ନଟ ହୋଇଥିଲେ, ଆଜି ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 1840 ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ତା ଭିତରୁ ଆକଳନ କରାଯାଉଛି କେବଳ ଭୁବନେଶ୍ୱର ହୁଏତ 1200 କିମ୍ବା 1500 ସଂକ୍ରମଣ ଥିବେ, ଅର୍ଥାତ୍ ଭୁବନେଶ୍ୱର ସ୍ଥିତି ସଙ୍ଗୀନ ବର୍ତ୍ତମାନ ଅଛି। ଆକୁ ଦୃଷ୍ଟିରେ ରଖି ସରକାର ଯାହା ଦାୟିତ୍ୱ ଦେଇଛନ୍ତି, ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ ଅନୁଗର, ତାଙ୍କୁ ଦାୟିତ୍ୱ ଦିଆହେଇଛି, ତାଙ୍କ ସହ ଜଣେ ଆଉ ଜଣେ IAS ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ତାପରେ ବି କେଉଁ ନାହିଁ କୌଣସି ସରକାର ଏ ଦିଗରେ ସଫଳ ହୋଇପାରୁନାହାନ୍ତି ଭୁବନେଶ୍ୱରରେ କୋଭିଡ ମୁକାବିଲା କରିବା ପାଇଁ। ବର୍ତ୍ତମାନ ବିଶେଷ କରି ଭୁବନେଶ୍ୱରରେ ଆପଣ ଦେଖିବେ କୋଭିଡ ଟେଷ୍ଟ ଯେଉଁଭଳି ରହିଛି, ଯେଉଁ ହାର ରହିଛି, ତାକୁ ଆହୁରି ବଢେଇବାର ଆବଶ୍ୟକ ରହିଛି। ଏଠି ସରକାର କହୁଛନ୍ତି କ୍ଲଷ୍ଟର ୱାଇଜ ଟେଷ୍ଟ କରାଯାଉଛି, ଯେଉଁମାନେ ପଜିଟିଭ ଆସୁଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିବା 20-30 ଜଣ ବ୍ୟକ୍ତିଙ୍କୁ ଟେଷ୍ଟିଂ କରାଯାଉଛି, କିନ୍ତୁ ବିଶେଷଜ୍ଞମାନଙ୍କ ରିପୋର୍ଟ କହୁଛି ଜଣେ ବ୍ୟକ୍ତି ଅତି କମରେ 400-450 ଲୋକଙ୍କୁ ସଂକ୍ରମିତ କରିବାର କ୍ଷମତା ରଖୁଛନ୍ତି ଏଇ ଯୋଉ ଦ୍ୱିତୀୟ ଲହରରେ। ତ ତାକୁ ଦୃଷ୍ଟିରେ ରଖି ସରକାର ଟେଷ୍ଟିଂକୁ ଆହୁରି ବଢେଇବାର ଆବଶ୍ୟକ ରହିଛି, ଏବଂ ଯେତେ ଲୋକ ଟେଷ୍ଟିଂ ହେବେ, ଟ୍ରେସିଂ ହେବେ, ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଇପାରିବ, ତାପରେ ଯାଇ ଆମେ କରୋନାକୁ ମୁକାବିଲା କରିପାରିବା, ନହେଲେ ସଂକ୍ରମଣ ଆହୁରି ବଢି ଚାଲିଥିବ। ସଂକ୍ରମଣ ଆହୁରି ବଢି ଚାଲିଥିବ ଆଉ ଏସବୁ ଭିତରେ ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ସାଧାରଣ ଲୋକଙ୍କୁ ବର୍ତ୍ତମାନ ସମୟରେ ସଚେତନତା ହେବାର ଆବଶ୍ୟକତା ରହିଛି, ଏବଂ ସରକାର ମଧ୍ୟ ନିଜ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ।